ଶ୍ରାବଣର ସେକେଣ୍ଡ ସୋମବାର ଥିଲା ତ ଆଜି ଯାଇଥିଲୁ ଏଇଟା ଖୁଜନପାଲି ମନ୍ଦିର। ଏଇଟା ବଲାଙ୍ଗୀର ପାଖାପାଖି ସେ ସାଲେପାଲି ଖୁଜନପାଲି ଯେନ୍ ଏନ୍କେ ଯାଇଥିଲୁ। ତ ଯାଉନ୍ ସାର୍ ଆଗ ଏଇଟା ଧାଡ଼ି ବାନ୍ଧିଥିଲୁ। ମନ୍ଦିର ମାନଙ୍କୁ ଭିଡ଼ ଥିଲେ ତ ଆଗ ଲାଇନ୍ଟା ଲାଗବ ନାହେଲେ ଫେର୍ ଆସିକିରି ଭିଡ଼ ହେଇଯିବେ। ଏ ମନ୍ଦିର ପାଖାପାଖି ବହୁଟେ ମନ୍ଦିର ମାନେ ବି ଥିଲା। ଗୋଟେ ଚଣ୍ଡୀ ମନ୍ଦିର ଥିଲା, ଦୁର୍ଗା ମନ୍ଦିର ଥିଲା, ହନୁମାନ ମନ୍ଦିର ଥିଲା। ଏ ଭିତରେ ନ ଏକା ମନ୍ଦିର ଭିତରେ ତାର ମନ୍ଦିର ମଝିଟେ ଅଛେ। ଲେଫ୍ଟ ସାଇଡ୍ ବଢ଼େଟା ଗୋଟେ ନାଗସାପ ଅଛେ। ରାଇଟ୍ ସାଇଡ୍ ଗୋଟେ ବଢ଼େଟା ଗୋଟେ ଡମ୍ବରୁଟେ ବନେଇଛନ୍। ମନ୍ଦିର ଭିତରେ ବହୁଟେ ସ୍ପେସ୍ ଅଛି। ମନ୍ଦିର ସାଇଡ୍ରେ ଗୋଟେ ବଡ଼ଟେ ବନ୍ଦ ବି ଅଛି। ଯେନ୍ ମାନେ ଜଲସେ କରୁଛନ୍ କି ମନ୍ଦିରରେ ପାନି ପୁନା ରୋକବାର୍ ଲାଗି ଆନିକରି ବ୍ୟବହାର କରୁଛନ୍। ବହୁତ ବଡ଼ ବନ୍ଦଟେ। ପୁତୁଲ ତ ଏ ବନ୍ଦକେ ଦେଖିକରି ଖୁସ୍ ହେଇଯାଇଥିଲା। ଇତାକେ ଟିକେ ତଲକେ ଉତରାଲେ କେନ୍ତା କରବା ଟିକେ ଟ୍ରାଏ କରସି ବୋଇଲି ଆଉ ତଲକେ ଉତରେଇଥିଲା ଇ କାହିଁ ଡରବା ଏତେଟେ ମାଛ ଦେଖିକରି ଖୁସ୍ ହେଇଗଲା। ବାଟେ ଆସିଲା ବେଳେ ଦେଖ କାଣା ଦେଖୁଛି ଯେ ଗାଈମାନେ ଥିଲେ ତ ଗାଈମାନେ ଦେଖୁଛେ ଟ୍ରେନ୍ଟେ ଆସିଲା। ଅଟକିଥିଲୁ ତ ସେ ମନ୍ଧ୍ୟାନ ଦେଇକରି ଟ୍ରେନ୍ ଦେଖୁଥିବା ଭାବୁଥିବା କାଣା ଗୋଟେ ଏଇଟା ଏଡ଼କେଟା ଗୋଟେ ଡବା ଏନ୍ତାଟା ଯାଉଛେ ରେ ବୋଲୁଥିବା। ତ ଆସିଲା ବେଲେ ଫଟୋ ଫୁଟା ଦୁଇ ଚାରିଟା ଉଠାଲୁ ଆର୍ ପଲେଇ ଆସିଲୁ। ଖରା ତ ଆଜି ବହୁତ ହଉଥିଲା ପୁରା।